ବୌଦ୍ଧ ସହର ମହକୁମାରୁ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ସୁବର୍ଣ୍ଣପୁର ଆଡ଼କୁ ଯିବାବେଳେ 25 କିଲୋମିଟର ପରେ ବହିରା ହାଇସ୍କୁଲ ଛକଠାରୁ ବାମକୁ 6 କିଲୋମିଟର ଗଲେ ପଡ଼େ ବନପାଲି ଗାଁ। ଗାଁରେ ରୁହନ୍ତି ପ୍ରାୟ 100 ତନ୍ତି ପରିବାର। 1942 ଠାରୁ ଏଠାରେ ଭାରତ ମାତା ପୂଜା ପାଇ ଆସୁଛନ୍ତି। ଦେଶ ପରାଧୀନ ଥିବା ସମୟରେ ଗଡ଼ଜାତ ଆନ୍ଦୋଳନ ସମୟରେ ଗାଁର କିଛି ସ୍ୱାଧୀନତା ସଂଗ୍ରାମୀ ପ୍ରଜା ଆନ୍ଦୋଳନରେ ସାମିଲ ହୋଇଥିଲେ। ସେହି ସମୟରେ ହିଁ ଗାଁର କିଛି ସ୍ୱାଧୀନତା ସଂଗ୍ରାମୀ ଏହି ଭାରତ ମାତାର ପ୍ରତିମା ସହ ମନ୍ଦିର ନିର୍ମାଣ କଲେ ଓ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ସେହିଦିନଠୁ ଏଠାରେ ଭାରତ ମାତା ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଏହି ମନ୍ଦିରରେ ପୂଜା ହେବା ସହ ସନ୍ଧ୍ୟାରେ ରାମଧୁନ ଗୀତ ସହ ନାମ ସଂକୀର୍ତ୍ତନ ହୋଇଥାଏ। ସେତେବେଳର ସେହି ପ୍ରଜା ଆନ୍ଦୋଳନର ସମୟ ଏହି ଭାରତ ମାତାର ମନ୍ଦିର ବେଶ ସ୍ମୃତି ବହନ କରୁଛି। ବନପାଲି ଗାଁର ମନ୍ଦିରରେ ଗ୍ରାମବାସୀ ପ୍ରତ୍ୟେକ ଦିନ ଏକତ୍ରିତ ହୋଇ ସେଦିନର ସେହି ଗାଥା ମନେ ପକାଇବା ସହ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଯଦି ଆମର ନୂଆ ପର୍ଯ୍ୟଟକମାନଙ୍କର ଲାଗି କି ନୂଆ ପର୍ଯ୍ୟଟନସ୍ଥଳୀ କରବାର୍ ଲାଗି ଭାରତ ମାତା ମନ୍ଦିରର ଚାରିପାଖରେ ପାର୍କର ନିର୍ମାଣ କି ମନ୍ଦିରର କିଛି ଉନ୍ନତିକରଣ ଲାଗି ଯାହାକି ସମସ୍ତେ ଜାଣିପାରତେ ଶୁଣିପାରତେ କି ଏ ଜାଗାରେ ଗୋଟେ ମନ୍ଦିରଟେ ଅଛି କି ଜାଗାରେ ଆମର ଗୋଟେ ବାବୁ ଏମିତି ହେଇଛେ ସେମିତି ହେଇଛେ ବୋଲି କିଛି ସେମାନେ ଜାଣନ୍ତେ। ଏ ଜିନିଷଟା ନିହାତି ଭାବରେ ଆଗକେ ନେବାର୍ ଲାଗି ହେଲେ ଜିଲ୍ଲା ପ୍ରଶାସନ ମୋର ଅନୁରୋଧ ଏବଂ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ ଯେ ଏଇ ଜିନିଷକେ ତୁରନ୍ତ ପଦକ୍ଷେପ ନେବାର ଦରକାର। ପ୍ରତିଦିନ ସକାଳୁ ଗାଧୋଇ ପାଧୋଇକି ପୂଜା କରାହେଉଛେ ଆଉ ସନ୍ଧ୍ୟାରେ ଧୂପଦାନ କରାହେଉଛେ ସବୁଦିନ। ପ୍ରତି ମଙ୍ଗଳବାର ଦିନ ଟିକେ ସବୁ ସନ୍ଧ୍ୟାରେ ପୂଜା ହେଇକି ତାପଛେ ରାମଧ୍ୱନିରେ ଇଏ ହେଉଛେ। ହଁ, ଆଜି ତ 78 ତମ ଦିବସ ପାଳନ କରାହେଉଛି। ମାଆଙ୍କ ଲାଗି କୌଣସି ସୁବିଧା ଅସୁବିଧା ସୁବିଧା ହେଇନାଇପାରୁ ଅସୁବିଧାରେ ଅଛୁ ସବୁ। ଆଉ ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ କିଛି ମିଳେ ତାପଛେ ଗ୍ରାମବାସୀ ସମସ୍ତେ ସୁବିଧାରେ ରହିବେ ବୋଲି ଭାବୁଛୁ ଆଉ। 1942 ସ୍ଥାପିତ କରାଯାଇଥିବା ଏହି ଭାରତ ମାତାର ମନ୍ଦିର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଜିଲ୍ଲାପାଳ ବଦଳୁଛନ୍ତି ହେଲେ ବଦଳି ନାହିଁ ଭାରତ ମାତାଙ୍କ ମନ୍ଦିର। ସରକାର ମନ୍ଦିର ପାଇଁ କେବଳ ଘର ଖଣ୍ଡିଏ ଯୋଗାଇ ଦେଇଛନ୍ତି, କୌଣସି ସୁବିଧା ନାହିଁ। ଏଠାରେ ଏକ ମିନି ପାର୍କ ସହ ମନଲୋଭା ପାଇଁ ଲାଇଟ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ 15 ଓ 26 ଏଠାରେ ଜାତୀୟ ସଙ୍ଗୀତ ଗାନ ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଥାଏ। ଆମର ବାପା ଗୁରୁ ଥିଲେ ସ୍ୱାଧୀନ ସଂଗ୍ରାମୀ ହୋଇଥିଲେ, ସେମାନେ ଏ ଭାରତ ମାତାକୁ ସ୍ଥାପନ କଲେ, ସେମାନେ ପୂଜାପାଠ କରୁଥିଲେ, ସ୍ୱର୍ଗ ଆରୋହଣ ହନୁକଳା। ଆମେ ପୁଣି ତାଙ୍କର ପୁଅ ବୃଷଭ ମେହେର ଆଜି ସକାଳୁ ସନ୍ଧ୍ୟା ଭାରତ ମାତାରେ ପୂଜାପାଠ କରୁଛୁଁ। ଏଇଟା ତ ନୂଆ ସରକାର ଆସିଛନ୍ ଆର୍ ନୂଆ କଲେକ୍ଟର ଆସିଛନ୍, ଏମାନେ ସବୁ ଆଇକିରି ଟିକେ ଏଇଟା ଦୃଷ୍ଟିପାତ୍ର ଟିକେ ଦେଇକିରି ସୁବିଧା କରତେ ବୋଲେ ଏତିକି ଆମର ଆପତ୍ତି। ଆମକୁ ଗର୍ବ ଲାଗୁଛି ଆମ ଗାଁରେ ଥିବା, ବନପାଲି ଗାଁରେ ଥିବା ଭାରତ ମାତା ମନ୍ଦିରକୁ ନେଇକି 1942 ସ୍ଥାପନ କରାହେଇଛି ଏଇ ମନ୍ଦିରକୁ, କିନ୍ତୁ କୌଣସି ବି ପ୍ରଶାସନ ଜିଲ୍ଲା ପ୍ରଶାସନ କିଛି ବି ପଦକ୍ଷେପ ନେଲେ ନାହିଁ। ଗଡ଼ଜାତ ଆନ୍ଦୋଳନ ସମୟର ମୁଖସାକ୍ଷୀ ଏହି ଭାରତ ମାତାର ମନ୍ଦିର ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ସ୍ୱାଧୀନତା ଆନ୍ଦୋଳନ ସମୟର ଗାଥା ବହନ କରିବା ସହ ଆହୁରି ଲୋକପ୍ରିୟ ହୋଇପାରନ୍ତା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।